ରିଲ୍ସ ଦେଖି ଦେଖି ଭୋକ କଲାଣି 8ଟା ବାଜିଲାଣି ଦେଖେ ବୋଉକୁ ପଚାରେ କ'ଣ କରିଛି ଆଜି। ବୋଉ ଖାଇବାର ଶୋଇଛି ଭୋକ କଲାଣି ବଡ଼େ ଜୋର କଲାନି ଭାଇ। ଡାଲି ଆଉ ଆଳୁ ଚୋଖା ହେଇଛି ଆଉ କିସ ହବ? ଡାଲି ଆଳୁ ଚୋଖା ଇଏ ମଣିଷ ଖାନ୍ ମୁଁ ନାଇଁ ଖାଇବି ଡାଲି ଆଳୁ ଚୋଖା ଚିକେନ ଫିକେନ ଗୋଟେ ଦିନ କରତା ନାଇଁ ଦିନ ଗୋଟେ ଖାଲି ସେଇ ଡାଲି ଆଳୁ ଚୋଖା କରୁଛନ୍ତି ଇଏ ଗୋଟେ ଖାଇବ ମଣିଷ ନାଇଁ ଖାଇବି ପ୍ରକୃତରେ ନାଇଁ ଖାଇବୁ ନାଇଁ ଖାଇବି ଡାଲି ଆଳୁ ଚୋଖା ଠିକ କହୁଛୁ ତ ନାଇଁ ଖାଇବୁ ତ ନାଇଁ ଖାଇବି। ମୁଢି ମାଂସ ଖାଲିଟା ନା କହି ଦଉଥିଲୁ ଏବେ ମୋର ବହୁତ ଗୁଡେ କିଏ ହବ